ଦେଖନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଯେ ଆପଣଙ୍କର ଆର୍ମି ସାଇଟ୍ରେ ଆପଣ କିପରି ନିଜର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଅପଡ଼େଟ୍ କରିପାରିବେ। ତେବେ ଦେଖନ୍ତୁ ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ଆଗରୁ ଅପଡ଼େଟ୍ ହେଇକି ଅଛି ଆପଣ କିଛି ଅପଡ଼େଟ୍ କରିବା ଦରକାର ନାହିଁ। ଆପଣ ଯଦି କିଛି ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ଚେଞ୍ଜ କରୁଛନ୍ତି ବା ପୁରୁଣା ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ହଜିଯାଇଛି ତାହେଲେ ହିଁ ଆପଣଙ୍କୁ ୟାକୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଗରୁ ଯାହା ମେଲ୍ ଆଇଡ଼ି ଅଛି ତାହାକୁ ଚେଞ୍ଜ କରିବା ଦରକାର ନାହିଁ। କିଛି ପିଲାଙ୍କର ମୋବାଇଲ୍ ନମ୍ବର ମେଲ୍ ଆଇଡ଼ି ହଜିଯାଇଛି ସେଇଟା କମେଣ୍ଟ ଆସିଥିଲା, ତେଣୁକରି ମୁଁ ଆପଣଙ୍କୁ କହିବି କେମିତି ଆପଣ ଆର୍ମି ସାଇଟ୍ରେ ଯାଇକିନା ନିଜର ଆକାଉଣ୍ଟରେ ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ଅପଡ଼େଟ୍ କରିପାରିବେ। ତେବେ ଦେଖନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଗୋଟେ କଥା ଜାଣି ରଖିବା ଉଚିତ ଯେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ଯାହା ବି ଆପଣ ଦେଉଛନ୍ତି ନୂଆ ବା ପୁରୁଣା ସେସବୁ ଆପଣ ନିଜର ପର୍ସନାଲି ହେଇଥିବା ଦରକାର, କାରଣ ସେଇଟା ଆପଣଙ୍କୁ ଭବିଷ୍ୟତରେ ବହୁତ ପ୍ରୋବ୍ଲେମରେ ପଡ଼ିପାରେ। ଆପଣଙ୍କର ଯଦି କିଛି ଭୁଲ ଭାଲ ହେଉଛି ମୋବାଇଲ୍ ନମ୍ବର ଇମେଲ୍ ଆଇଡ଼ିରେ, କାରଣ ଆପଣଙ୍କର ସବୁ ନୋଟିଫିକେସନ୍ ବା ଯେତେ ସବୁ ଆପଣଙ୍କର ପ୍ରୋସେସ୍ ଚାଲିବ ରିକ୍ରୁଟମେଣ୍ଟ ପ୍ରୋସେସ୍ ସବୁ ମେଲ୍ ଫେଲ୍ ସବୁ ଆପଣଙ୍କର ସେହି ଇମେଲ୍ ଆଇଡ଼ି ଏବଂ ମୋବାଇଲ୍ ନମ୍ବର ହିଁ ଆସିବ। ତେଣୁକରି ଆପଣ କେବଳ ନିଜର ହିଁ ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ଦିଅନ୍ତୁ। ଆପଣଙ୍କ ନାଁରେ ଥିଲେ ମଧ୍ୟ ସିମ୍ଟା ଆହୁରି ବେଟର୍ ହେବ। ଆପଣଙ୍କ ଭିତରୁ ପ୍ରାୟ ସମସ୍ତଙ୍କୁ 18 ବର୍ଷ ହେଇଯିବନି, ତେଣୁକରି ଆପଣଙ୍କର ଯଦି ନିଜ ନାଁରେ ସିମ୍ ଅଛି ତାହେଲେ ବେଟର୍ ସବୁଠୁ ହେବ। କାରଣ ଯେତେ ବି ଅଫିସିଆଲ୍ ଆପଣଙ୍କର ସବୁ ନୋଟିସ୍ ଆସିବ ଯାହା ଆସିବ ଆପଣଙ୍କୁ ସବୁ ସେହି ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଆସିବ। ତେଣୁକରି ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ କିଛି ପିଲା ଯାଉଛନ୍ତି ସାଇବର କ୍ୟାଫେ ବାଲାଙ୍କର ମେଲ୍ ଆଇଡ଼ି ଏବଂ ମୋବାଇଲ୍ ନମ୍ବର ଦେଇ ଦେଉଛନ୍ତି। ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ପଛରେ ଚାକିରି ହୋଇଗଲା ପରେ ଆପଣ ଯଦି ଫ୍ରଡ଼୍ କିଛି ହେଲା ଆପଣ ହିଁ ଅସୁବିଧାରେ ପଡ଼ିବେ। କାହାର କିଛି ପ୍ରୋବ୍ଲେମ୍ ହେଲେ ସେଇଟା ଆପଣ ହିଁ ପ୍ରୋବ୍ଲେମ୍ରେ ପଡ଼ିବେ। ତେବେ ଦେଖନ୍ତୁ ଆପଣଙ୍କ ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ଅପଡ଼େଟ୍ କରିବା କେମିତି ତାହା ଜାଣିବା, କିନ୍ତୁ ତା ପୂର୍ବରୁ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି ନିଜର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ହିଁ ଦିଅନ୍ତୁ, ଅନ୍ୟ କାହାର ଦିଅନ୍ତୁନି। ନିଜ ନାଁରେ ଯଦି ଆପଣଙ୍କ ସିମ୍ ଅଛି ତାହେଲେ ସବୁଠୁ ବେଷ୍ଟ ରହିବ ଆପଣଙ୍କର ପାଇଁ। ତେବେ ଚାଲନ୍ତୁ ଦେଖିବା କିପରି ଆପଣ ମୋବାଇଲ୍ ନମ୍ବର ଓ ଇମେଲ୍ ଆଇଡ଼ି ଆର୍ମି ସାଇଟ୍ରେ ଯାଇକିନା ଅପଡ଼େଟ୍ କରିପାରିବେ। ଦେଖନ୍ତୁ ଫାଷ୍ଟ ଆପଣଙ୍କୁ ଜଏନ୍ ଇଣ୍ଡିଆନ୍ ଆର୍ମି .nic.in ୱେବସାଇଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ ଏହି ୱେବସାଇଟ୍କୁ ଯିବାକୁ ହେଲେ ଆପଣଙ୍କୁ ଏ ଯେଉଁ ଡେସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବେ। ଏଠି ଗଲା ପରେ ଆପଣ ଡେସ୍କଟପ୍ ସାଇଟ୍ଟା କ୍ଲିକ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ କଲେ କ'ଣ ଆପଣଙ୍କର ଇମେଜ୍ଟା ଭଲ ଆସିବ, ଆପଣ ତାକୁ ବଡ଼ରେ ଦେଖିପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ତାପରେ ଦେଖନ୍ତୁ ଆପଣଙ୍କୁ କ୍ୟାପ୍ଚା କୋଡ଼୍ଟା ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପ୍ଚା କୋଡ଼୍ଟା କ୍ଲିୟରଫୁଲ୍ ଫିଲ୍ଅପ୍ କରନ୍ତୁ କ୍ୟାପ୍ଚାଟା, କାରଣ କ୍ୟାପ୍ଚାଟା ଠିକ୍ ଭାବେ ଫିଲ୍ଅପ୍ ନ କଲେ ଆପଣ ସାଇଟ୍କୁ ଏଣ୍ଟ୍ରି ହିଁ କରିପାରିବେନି। ସାଇଟ୍କୁ ଏଣ୍ଟ୍ରି କରିବାକୁ ହେଲେ କ୍ୟାପ୍ଚା କୋଡ଼୍ଟା ନିହାତି ଦରକାର। ଯେହେତୁ ଆର୍ମିର ୱେବସାଇଟ୍ ଏଠି ଦେଖନ୍ତୁ ସରିଲା ପରେ ଆପଣଙ୍କ ଏଠି ଦେଖନ୍ତୁ ଲେଖା ହେଇଛି ତଳରେ ଆପଣଙ୍କର JCOR ଆପ୍ଲାଏ ଲଗଇନ୍, ଏଇ JCOR ଆପ୍ଲାଏ ଲଗଇନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରି ଦେଖନ୍ତୁ ଏଇଟା ଆପଣଙ୍କର ଆସିଲା ହାରି ୟୁଜର୍ ନେମ୍ ପାସୱାର୍ଡ଼। ଯଦି ଆପଣଙ୍କର ଆକାଉଣ୍ଟ କ୍ଲିୟର୍ ହେଇନି ବା ଆକାଉଣ୍ଟ କ୍ରିଏଟ୍ ଆପଣ କରିନାହାନ୍ତି ଏଠି ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ କମେଣ୍ଟ କରିବେ କେମିତି ରେଜିଷ୍ଟ୍ରେସନ୍ କରିବେ ସେଇଟା ମୁଁ ଆପଣଙ୍କୁ ବତେଇଦେବି ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିନା, କିନ୍ତୁ ଆଜି କେବଳ ଆମର ମୋବାଇଲ୍ ନମ୍ବର ଇମେଲ୍ ଆଇଡ଼ି କେମିତି ଅପଡ଼େଟ୍ କରିବା ତାହା ବିଷୟରେ ହିଁ ଜାଣିବା। ଦେଖନ୍ତୁ ଏଇଟା ମୁଁ ନିଜର ଦେବି ମୋର କ୍ୟାପ୍ଚାଟା। ଦେଖନ୍ତୁ ଏଇସବୁ ମୁଁ ଡିଟେଲ୍ସ ପଳେଇ ଆସିଲା, ଏ ସବୁ ବ୍ଲର୍ କରିଦେଇଛି ମୁଁ। ଦେଖନ୍ତୁ ଏଇଠି ଆପଣଙ୍କର କିଛି ଆମର ଆପ୍ଲିକେସନ୍ ବର୍ତ୍ତମାନ ବାହାରିନି କିଛି। ତେବେ ଆପଣଙ୍କର ସବୁ ଏଇଠି ଦେଖନ୍ତୁ ସବୁଠୁ ବାମ ପଟେ ଅଛି ଫିଡ଼ବ୍ୟାକ୍ କରି। ଏହି ଫିଡ଼ବ୍ୟାକ୍ କରିରେ ଆପଣ ଦେଖନ୍ତୁ ଏଇଠି ଗଲେ ଆପଣ ଦେଖନ୍ତୁ ନିଜର ରେଜ୍ କରିବେ। ମୋର ତହସିଲ ଥରେ ମଝିରେ ପ୍ରୋବ୍ଲେମ୍ ଥିଲା ସେଇଟା କରିଥିଲି ମୁଁ। ଦେଖନ୍ତୁ ତାପରେ ଏଇଠି ଆପଣଙ୍କର ଷ୍ଟାଟସ୍ କରିବେ, ରେଜ୍ କରିବେ ଆପଣଙ୍କର ନ୍ୟୁ କମ୍ପୋଜ୍ ନ୍ୟୁ ଫିଡ଼ବ୍ୟାକ୍ କରି ଏଇଠି କମ୍ପୋଜ୍ ନ୍ୟୁ ଫିଡ଼ବ୍ୟାକ୍ କରି ଦେଖନ୍ତୁ ଗୋଟେ ଆସିଲା ଏହିପରି କମ୍ପ୍ଲେନ୍ ବକ୍ସ। ଏଇଠି ଆପଣ କମ୍ପ୍ଲେନ୍ କରିପାରିବେ ବା ଫିଡ଼ବ୍ୟାକ୍ ଦେଇପାରିବେ। ଫିଡ଼ବ୍ୟାକ୍ ଦିଅନ୍ତୁ ଦେଖନ୍ତୁ ଆପଣଙ୍କର ଏଇଠି ଆପଣ ଦେବେ ସାର୍ ରିଗାର୍ଡ଼ିଂ କରେକ୍ସନ୍ ଅଫ୍ ଫିଡ଼ବ୍ୟାକ୍ ବା କମ୍ପ୍ଲେନ୍ ଆପଣ ଦେଇପାରିବେ। କମ୍ପ୍ଲେନ୍ ଦିଅନ୍ତୁ ବେଟର୍ ହେବ। ଆପଣ ଦେଖନ୍ତୁ ଏଠି ରିଗାର୍ଡ଼ିଂ କରେକ୍ସନ୍ ଅଫ୍ ମାଇ ମୋବାଇଲ୍ ନମ୍ବର and email ID। देखो सर प्लीज़ सर करेक्ट माई email ID, my mobile number from ଏଇଟା ଦେଖନ୍ତୁ ଆପଣ ଦେଲେ ଏଇ ନମ୍ବରଟା ମୋର ଅଛି, ମୁଁ ଆଉ ଗୋଟେ ନମ୍ବରରୁ କରେକ୍ସନ୍ କରିବି ଟୁ ଡ୍ୟାସ୍ ଡ୍ୟାସ୍ ଦେଇଦେଲି। ତାପରେ ଦେଖନ୍ତୁ ଆପଣଙ୍କର ତାପରେ ଦେଖନ୍ତୁ କରେକ୍ଟ ମାଇ ଆଇଡ଼ି ଫ୍ରମ୍
टू gmail.com यहाँ करदे। देखो आप तले ये आटाचमेंट स्क्रीनशॉट आप मेल आईडी और जो मोबाइल अपडेट कर देते आपको जब किसी अच्छी देपारे किसी ना प्रोब्लेम नहीं ये आप देदेले आप सब करेक्शन हो तब आप आउ कि थी डाउट्स मत क्लीयर कर मुझे कैंसल कर दूसरी कारण मोर निजर ठीक अच्छी जदि आप किसी भूल अच्छी अपडेट करूँ ना अपडेट करा दरकार नहीं किसी ये आप आराम से करेंगे किसी असुविधा नहीं आपको फर्माट दरकार पड़े मुझे देदेवी तेज भिडियो देखते बहुत धन्यवाद।